ଜୟ ଜଗନ୍ନାଥ ସାଙ୍ଗମାନେ, ତ ସ୍ୱାଗତ କରୁଛି ମୋର ଛୋଟିଆ ନୂଆ ଭିଡିଓରେ। ତ ସାଙ୍ଗମାନେ, ଆଜିକା ଭିଡିଓ ହଉଛି 9 ଦିନ ଆଗରୁ ମୋର ମାନେ ସେକେଣ୍ଡ ଭିଡିଓ, ଯୋଉଟା କି ଆମ ଚାଷ ଉପରେ ମୁଁ ଭିଡିଓ ବନେଇଥିଲି, ଯୋଉ କେମିତି ତଳା ପଡେ ଆଉ କେମିତି କଣ ଧାନ ଚାଷ କରାଯାଏ, ତାର ମାନେ ମୁଁ ଦେଖେଇଥିଲି। ତ ଆଜି 9 ଦିନ ହେଲାଣି ମୁଁ ମାନେ ଚାଷ କରିଥିଲି, ତ ଏତେ ଯାଏ ମୁଁ ଜମି ପାଖକୁ ଯାଇଥିଲି। ତ ଆଜି ଯାଉଛି, ମାନେ ଆମ ଚାଷ କେମିତି ହେଇଛି ଆପଣଙ୍କୁ ମୁଁ ପୁରା ଦେଖେଇମି। ତ ଆଜିକା ଭିଡିଓରେ ସେତିକି। ତ ଚଲନ୍ତୁ, ଦେଖୁଛି ଆପଣଙ୍କୁ ମୁଁ ମାନେ ଆମ ଚାଷ କେମିତି ହେଇଛି ମୁଁ ଦେଖୁଛି। ବର୍ତ୍ତମାନ ମୁଁ ବିଲରେ ଅଛି, ରାସ୍ତାରେ ଯାଉଛି। ଦେଖିଥିବେ, ଏଇ ହିଡ ରାସ୍ତା ନୁହେଁ, ସରି, ହିଡ ଗୋଟା ଦେଖୁଥିବେ। ସେତେବେଳେ ଗୋଟେ ମାନେ ଭିଉ ମାନେ କେମିତି ଥିଲା, ଏବେ ଗୋଟେ ଭିଉ ଦେଖୁଥିବେ ମାନେ କେମିତି ଦିଶୁଛି, ଜଣା ପଡୁଥିବ। ଦେଖୁଥିବେ, ବର୍ତ୍ତମାନ ମୁଁ ରାସ୍ତାରେ ଅଛି, ରାସ୍ତା ସରି ହିଡରେ ଅଛି। ଗୋଟା କାଦ ଦେଖିପାରୁଥିବେ, ଗୋଟା କାଦ। ଏବେ ବର୍ତ୍ତମାନ ଏଇ ବଣ ଭିତରକୁ ଢୁକିମି। ଏ ବଣ ପାହାରିଲେ ଆମେ ଆମ ଜମି ପାଖରେ ପହଞ୍ଚିମି। ତ ମୁଁ ସେ ବଣ ପାହାରି ଆସିନି ବର୍ତ୍ତମାନ। ତ ଦେଖିପାରୁଥିବେ, ବହୁତ ଖରା ହେଇଛି, ବହୁତ ଜୋର ଖରା ହେଇଛି। ତ ମୁଁ ବର୍ତ୍ତମାନ ଆମ ଜମି ପାଖକୁ ପହଞ୍ଚିବାକୁ ଗଲିନି। ତ ସେତେବେଳେ ସାଙ୍ଗମାନେ ଦେଖିପାରୁଥିବେ, ଏଠିକା ମାନେ ନଜାରା ପୁରା ଭିଉ ଅଲଗା ରକମ ଥିଲା, ଏବେ ପୁରା ଟୋଟାଲ ଅଲଗା ରକମ ଅଛି। ଏବେ ବି ଖରା ବହୁତ ଜୋର ହେଲାନି, ମାନେ କହିପାରିବିନି ଏତେ ଜୋର ଖରା ହେଇଛି। ତ ଚାଲନ୍ତୁ, ମୁଁ ଆମ ବିଲ ପାଖରେ ଯାଇ ଆପଣଙ୍କୁ ଦେଖଉଛି ମାନେ ଆମ ଚାଷ ମାନେ କେମିତି ହେଇଛି, ମୁଁ ଫୁଲ ଦେଖଉଛି ଭିଡିଓରେ। ତ ଦେଖିପାରୁଥିବେ, ମାନେ ନଜାରା କୋଉ ଭାବରେ ଆପଣଙ୍କୁ ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଲାଗିଲା, ପୁରା ପୁରା ଜବରଦସ୍ତ ଭିଉ ଦିଶୁଛି। ଆପଣମାନେ ବି ଦେଖି ପାରୁଥିବେ, ପୁରା ଅଲଗା ରେଟରେ ଦେଖିପାରୁଥିବେ। ତ ଏଠାରେ ମାନେ ଯେତେବେଳେ ଚାଷ ହେଇଏନେ ଟୋଟାଲ ଗ୍ରୀନ ଗ୍ରୀନ, ଚାରିଆଡେ ପୁରା ସବୁଜ କଲର ଦିଶିବ, ପୁରା ଜବରଦସ୍ତ। ଏଥିପାଇଁ ମାନେ ଗାଁର ନା କହିବାକୁ ମାନେ ଗୋଟେ ସୁନ୍ଦରତା ମାନେ ଅଲଗା ରକମ। ତ ଦେଖିପାରୁଥିବେ। ତ କେମିତି ଲାଗିଲା ମାନେ ଏ ଭିଉ, ଆପଣ ମାନେ କମେଣ୍ଟ କରି କହିବେ। ତ ଫାଇନାଲି ମୁଁ ଆମ ଜମି ପାଖରେ ପହଞ୍ଚି ଗଲିନି। ତ ଆପଣଙ୍କୁ ମୁଁ ଦେଖେଇଦବା ପାଇଁ ଚାହୁଁଛି, ଆମେ ମାନେ ସେତେବେଳେ ଧାନ ବୁଣିକି ଯାଇଥିଲେ ଆଉ ଏବେ ମାନେ ସେଇ ଧାନ ଯୋଉ ବୁଣିଥିଲେ ତାର କଣ ପରିଣାମ, ମାନେ କଣ ଆମକୁ ମିଳିଛି, ଦେଖଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଇଏ ହଉଛି ଆମ ଜମି। ଏଇଠି ଆମେ ମାନେ ଆପଣମାନେ ବି ଜାଣିଥିବେ, ଏଇଠି ଆମେ ଧାନ ବୁଣିଥିଲେ। ଟୋଟାଲ 12 କିଲୋ ଧାନ ବୁଣିଥିଲେ ଏଇ ଏତିକିରୁ ସେତିକି ଏରିଆ। ତ ଦେଖିପାରୁଥିବେ, ଆମ ବର୍ତ୍ତମାନ ଚାଷ ଏମିତି ହେଇଛି, ମାନେ ଯୋଉଟା ବିହାନ ଆମେ କୁହେ, ବିହାନ ଏବେ କୋଉ ପ୍ରକାର ହେଇଛି ଆପଣମାନେ ଦେଖି ପାରୁଥିବେ, କେତେ ସୁନ୍ଦର ହେଇଛି। ଆଉ ଏବେ ଚାରିଆର ଗୋଟା ନଙ୍ଗଳ ହେଇଗଲାଣି, ଏବେ ରୁଆ ଟାଇମ ଆସିଲାଣି, ଆପଣ ଦେଖିପାରୁଥିବେ। ତ ବାସ୍, ଆଜି ମୁଁ ଆଉ କିଛି କହିବିନି। ତ ଆଜିକା ଭିଡିଓରେ ଏତିକି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ରହିନି, ଜୟ ଶ୍ରୀରାମ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ।